ଆପଣ ଜାଣନ୍ତି କି, ଏମିତି ଗୋଟେ ରାକ୍ଷସ ଯାହାକୁ ଭଗବାନ ଶ୍ରୀକୃଷ୍ଣ ବି ଡରୁଥିଲେ ଏବଂ ଯାହାକୁ ଦେଖି ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧଭୂମି ଛାଡ଼ି ପଳେଇ ଯାଇଥିଲେ? ଶେଷରେ ଏହି ରାକ୍ଷସର ମୃତ୍ୟୁ କେମିତି ହେଲା ଏବଂ କିଏ କଲା, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଦେଖ, ଜରାସନ୍ଧ ଶ୍ରୀକୃଷ୍ଣଙ୍କଠୁ 17 ଥର ହାରିବା ପରେ ସେ ଶ୍ରୀକୃଷ୍ଣଙ୍କ ସହ ଲଢ଼ିବାକୁ କାଳଯମନ ନାମକ ଗୋଟେ ରାକ୍ଷସକୁ ଆଣିଲା। କାଳଯମନକୁ ଭଗବାନଙ୍କ ଠାରୁ ବରଦାନ ମିଳିଥିଲା, କୌଣସି ଅସ୍ତ୍ର ତାକୁ କାଟି ପାରିବ ନାହିଁ ଏବଂ କୋଉ ଯୋଦ୍ଧା ତାକୁ ମାରିପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ଯେ ୟାକୁ ବଳରେ ହରାଇବା ଅସମ୍ଭବ। ତେଣୁ ସେ ତା ସହିତ ଯୁଦ୍ଧ ନ କରି ପଳେଇବାକୁ ଲାଗିଲେ। ଯାଇ ଯାଇ ସେ ଏକ ଅନ୍ଧାର ଗୁମ୍ଫାରେ ପହଞ୍ଚିଥିଲେ। ସେଠାରେ ତ୍ରେତା ଯୁଗର ଗୋଟିଏ ସାଧୁ ଶୋଇଥିଲେ, ଯାହାଙ୍କ ତପସ୍ୟାରେ ଏତେ ଶକ୍ତି ଥିଲା ଯେ ଗୋଟିଏ ନଜରରେ କାହାକୁ ବି ଭସ୍ମ କରିଦେଇ ପାରନ୍ତି। ସେ ନିଜେ ପୀତାମ୍ବର କପଡ଼ାରେ ସାଧୁଙ୍କୁ ଢାଙ୍କି ଦେଇ ଆର କୋଣକୁ ଯାଇ ଲୁଚିଗଲେ। ଯେବେ କାଳଯମନ ଗୁମ୍ଫା ଭିତରକୁ ଆସିଲା, ସେ ଶୋଇଥିବା ସାଧୁଙ୍କୁ କୃଷ୍ଣ ଭାବି ଲାତ ମାରିଲା। ଲାତ ମାରିବା ଯୋଗୁଁ ସାଧୁଙ୍କ ଆଖି ଖୋଲିଗଲା ଆଉ ସେମାନଙ୍କର ତପସ୍ୟାର ଶକ୍ତିରେ କାଳଯମନ ଜଳି ଭସ୍ମ ହୋଇଗଲା। ଏହିପରି ଶ୍ରୀକୃଷ୍ଣ ବିନା ଯୁଦ୍ଧରେ ବୁଦ୍ଧିରେ ଅମର ରାକ୍ଷସକୁ ମାରିଥିଲେ। ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର କୋଉ ଚମତ୍କାର ବିଷୟରେ ଜାଣିଥିଲେ, କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ମୋ ସହିତ ଭକ୍ତିରେ ଯୋଡ଼ି ହୁଅନ୍ତୁ।